ଶାଳୀର ସାଙ୍ଗକୁ ନେଇ ସ୍ୱାମୀ ଫେରାର, ଧରା ପଡ଼ିଲା ସ୍ୱିଗି ଡେଲିଭରି ବୟର ହାଇଡ୍ରାମା। ଅପହରଣ ନାଟକ ରଚି ଫେରାର ହେବାକୁ କରିଥିଲା ଷଡ଼ଯନ୍ତ୍ର, ପ୍ରେମିକା ପାଇଁ ପତ୍ନୀଙ୍କୁ ରାତି ଅଧିଆ କିଡ଼ନାପ ନେଇ ଦେଇଥିଲା ଭଏସ୍ ମେସେଜ। ମଧ୍ୟପ୍ରଦେଶ ରେଳ ଷ୍ଟେସନରୁ ଠାବ କଲା ପୋଲିସ। ସ୍ୱାଭିମାନ ବନାମ ଅହଙ୍କାର, ହାଇକୋର୍ଟରେ ପହଞ୍ଚିଲା ମାଙ୍କ ମୂର୍ତ୍ତି ଉଚ୍ଚତା ବିବାଦ। ଆକାର ପରିବର୍ତ୍ତନ ହେଲେ ଦୀର୍ଘ ବର୍ଷର ପରମ୍ପରା କ୍ଷୁର୍ଣ୍ଣ ହେବ ବୋଲି ପିଆଇଏଲ୍ରେ ଯୁକ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ କହିଲେ, କଟକବାସୀଙ୍କ ଭାବାବେଗକୁ ସମ୍ମାନ ଦିଅନ୍ତୁ ସରକାର। ସାମ୍ନାକୁ ଆସିଲା ସ୍ମାର୍ଟ ସିଟିର ଅସଲ ଚିତ୍ର। ଅସରାଏ ବର୍ଷାରେ ଉବୁଟୁବୁ ରାଜଧାନୀ, ଆଣ୍ଠୁଏ ପାଣିରେ ଚଳୁଛନ୍ତି ବସ୍ତି ବାସିନ୍ଦା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ, କେମିତି ବିଏମ୍ସିର କାମ ଏହାକୁ ନେଇ ପ୍ରଶ୍ନ ଉଠାଇଲେ ଲୋକେ। ପାଣି ଘେରରେ ସିଲଭର ସିଟି, ବିକଳାଙ୍ଗ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ପାଣି ଘେରରେ ଜଳବନ୍ଦୀ ସହରବାସୀ, ଅନେକ ଅସୁବିଧାର ସମ୍ମୁଖୀନ ସାଧାରଣ ଲୋକେ। ସିଏମ୍ସି ଫେଲ୍ ନେଇ ଆଣିଲେ ଅଭିଯୋଗ। ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନୱାଡ଼ି ଦିଦି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କବିତା ମାଥାଙ୍କ ଘରେ ଚଢ଼ାଉ। ଏକା ସହିତ 6 ସ୍ଥାନରେ ରେଡ୍, ପ୍ରଶ୍ନ ଫସୁଛନ୍ତି ଛୋଟ ମାଛ, ବଡ଼ ମାଛ କେବେ? ନୂଆ ରୂପ ପାଇବ ଏକାମ୍ର ହାଟ, ମିଳିବ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ସହିତ ହସ୍ତକଳାର ସମ୍ଭାର। ମିଳିବ ସମ୍ବଲପୁରୀ, ବୋମକାଇ, ବ୍ରହ୍ମପୁରୀ ଓ ମାଣିଆବନ୍ଧ ଭଳି ହସ୍ତତନ୍ତ ଶାଢ଼ୀ, କେବଳ ଅପେକ୍ଷା ଉଦ୍ଘାଟନକୁ।